এটা ঠিক সাইজ। ଚୁଡ଼ି କିଣା ଚାଲିଛି ଚୁଡ଼ି ବ୍ଲାକ୍ ଟା ନା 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 ବ୍ଲାକ୍ ନା, ଆଉ ଗୋଟେ ପିଙ୍କ କଲର ଦେଖୁନ ଆଉ ସେଇ ଯୋଉ ସେଇ ଡବା ସାଇଡ ଡବାଟାରେ ପୁରା ସାଇଡ ଟା ଲାଷ୍ଟ ଟା ସେପଟେ ସେପଟେ ଡବାଟାରେ ନା ନା ଭଲ ଥିଲା, ହଁ, ସେଇଟା ପିଙ୍କଟା ତ ଭଲ ଥିଲା ପଛକୁ ଥିଲା। ହଁ ସେଇଟା ବା ପଛରେ ଥିଲା। ହଁ ସେଇଟା ରେଟ୍ କେନା ଏଗୁଡା ହଉନି ତ ବଢିଆ ବଢିଆ ଚୁଡ଼ି ଅଛି ଏଇ କଲାର ବଡ ସାଇଜ ଅଛି। କଲର ସେଟା ଆଣିତେ ବୋଲି ଏ ରେଟ୍ ଟା ହିଁ ଭଲ ଅଛି ନା? ପୁରା ବେଶୀ ବଢିଆ। ବେଶୀ 200 ନା? ଭଲ ମୁଁ ଏକା ଆସିଛି, ମୁଁ ପଳେଇବି କାଲି ପଳେଇବି। ସେଟା ତ ଆସିଛି ଶାଶୁଘରକୁ ଯାଇ ଭଲ କଲର୍ସ ର ଦେ। ସୁବିଧା ବି ନେବେ ନା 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 ଏଗୁଡା ମାମା ଭଲ ଲାଗୁନି। ଥାଉ। ଏଇଟା ଗୋଟେ ଗୋଟେ କଲର ସବୁ ନେଇ ଧରିଦେ ବାନ୍ଧବୀ 4-5ଟା ନେଇବି। ମତେ ଦେ ଛାଡ ମୁଁ ବାଛି ଦଉଛି ଏଧର କଣ ଦେଲା ସାରିଦେଲା। ଏଧର କଣ ଏତିକି ଥାଉ। ଏ ପିଙ୍କ ବ୍ଲୁ ମାମା ନେଇନି ଯାତ୍ରା ପାର୍ଟି ଥାଉ। ହଉ ଛାଡ। ଭଲ ଅଛି 5ଟା କଲର 4ଟା ହେଲା। ଏଇଟା ନେଇ ରେଡ୍ କଲର ଗୋଟେ ଦିନ ଛି ଗଲା ପଡିଗଲା। ଏତିକି କେତେ ସାରା ବାଲାର ଏତିକି ଆଉ କି ଆଇଲାଇନର ନା ନା ଆଇଲାଇନର ଝିଅଟା ମନେ କରୁଛି ନବ କିଣିବି ଆଉ କେତେ ଏଟା ଚୁଡ଼ିଟା छोटा 5ଟା ଏଇ ଚୁଡ଼ିଟା ଫାଇନାଲି କିଣିଲି କିଏଟା ଏଟା ମସ୍କରା ଆଇଲାଇନର ଏଠି ଅଛି ଡାଜଲର ଆଇଲାଇନର ନବୁ କି ଡାଜଲର ଆଇଲାଇନର ଏ ଚୁଡ଼ିଟା କେତେ ଆସିବ ଖାଇଲା ମୋ ଚୁଡ଼ିଟା ରଖିଦେଲା ଆବେ ଏଠି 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 ଏଇଟା ରଖିଦେ ଏଇଟା କେତେ ଆସିବ କେତେ ଲେଖା ଅଛି 30 ନେବେ ଆଟି କୁଟାକି 30 ଟଙ୍କା କେତେ 100 ଟଙ୍କା ଆସିବ ଦେବି କି ନବୁ ନାଇଁ ମୁଁ ଆଉ କିଣେ ମୁଁ କିଛି ନାହିଁ ଗୋଲାପ ହଉ ବାବା କିସ ହଉଛି ରେ ବିଲା ଏମିତି ନା ଏଇଟା ଯିବ ହେଲା ନಮ್ದು ନାଇଁ ଗୋଟେ ଗୋଲାପ ଜଳ ଦେ ଚଳ ଗୁଲାବରୀ ୱାଟର ଡେଟଟା ଦେଖ 15ଟା 15ଟା ଷ୍ଟେସନାରୀ ମୁଁ ଜାଣିନି 15ଟା ଫୋନ କରି 25 ଟଙ୍କା 30 ଟଙ୍କା ବାଲା କା ନଉନ ଭିଡିଓ ମୋବାଇଲ ସେଇ କଲାର ବଡ ସାଇଜ ଥିଲେ ନେଇଥାନ୍ତି ସେଇ ପୋଲା가 ଅଛି ନଉନ ସେଇ ଯୋଉ ପୋଲା가 ସେଇ ଯୋଉ ପୋଲା가 ଗୋଟେ ଭଲ ସେଟା ତ ହବ ବଡ କି ଛଡା ଅଛି ତା ତଳେ ଅଛି ମାମା ଲିପଷ୍ଟିକ ଗୋଟେ ସେ ଆସୁଛନ୍ତି ମମି ମୁଁ ଲିପଷ୍ଟିକ ଗୋଟେ ଭଲ କିଛି ସେ ଲଗା ତ 934